ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଏପ୍ରିଲ ବାର ତାରିଖ ଶୁକ୍ରବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ମହିଳାମାନଙ୍କୁ ମିଳିବ ବର୍ଷକୁ ବାର ହଜାର ଟଙ୍କା ଅନ୍ୟପଟେ ମହିଳାମାନଙ୍କୁ ମିଳିବ ମାସିକ ଆଠ ହଜାର ପାଞ୍ଚଶହ ଟଙ୍କା ସେହିପରି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଡ୍ରାଇଭରମାନଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂଆ ସୂଚନା ଜାରି କରାଯାଇଛି ଏହା ସହିତ ଦେଶ ବିଦେଶର ରାଜନୈତିକ ଖବର ମଧ୍ୟ ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଡ୍ରାଇଭରମାନଙ୍କୁ ବିଶ୍ରାମ ନେବାକୁ ପରିବହନ ବିଭାଗର ନିର୍ଦ୍ଦେଶ ଦୁର୍ଘଟଣା ରୋକିବ ବିଶ୍ରାମ ଅଢ଼େଇ ଘଣ୍ଟା ଗାଡ଼ି ଚଲାଇବା ପରେ ପାଞ୍ଚରୁ ଦଶ ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ଚାଳକମାନଙ୍କୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ବିଭାଗ ପ୍ରତିବର୍ଷ ରାଜ୍ୟରେ ସଡ଼କ ଦୁର୍ଘଟଣା ପାଖାପାଖି ଦୁଇ ହଜାର ଜୀବନ ନେଉଛି ଏହାକୁ ରୋକିବାକୁ ଏଭଳି ଏକ ପରାମର୍ଶ ଜାରି କରାଯାଇଛି ଦୁଇହଜାର ତେଇଶରେ ପଥ ସନ୍ମାହକ କାରଣରୁ ପଛପଟୁ ଗାଡ଼ିକୁ ଧକ୍କା ଦେବା ଗୋଟିଏ ଗାଡ଼ି ଗୋଟିଏ ଗାଡ଼ିକୁ ପିଟିବା ରାସ୍ତା କଡ଼ ଗଛରେ ପିଟିବା ଓ ରାସ୍ତା କଡ଼ ଖୁଣ୍ଟିରେ ପିଟିବା ଭଳି ଦୁର୍ଘଟଣା ଘଟିଛି ଏଥିରେ ରାଜ୍ୟରେ ପ୍ରାୟ ଦୁଇହଜାର ତେଇଶରେ ଅଠରଶହ ପଇଁଚାଳିଶ ଲୋକଙ୍କ ଜୀବନ ଯାଇଛି ଏହି କାରଣରୁ ଅଢ଼େଇ ଘଣ୍ଟା ଗାଡ଼ି ଚଲାଇବା ପରେ ପାଞ୍ଚରୁ ଦଶ ମିନିଟ୍ ବିଶ୍ରାମ ନେବାକୁ କୁହାଯାଇଛି ମୁହଁକୁ ଭଲ ଭାବରେ ଧୋଇନେବା ଆବଶ୍ୟକ ପଡ଼ିଲେ ଚା ପିଇ କିଛି ପରିବହନ ବିଭାଗ ନମ୍ବର ଦୁଇ ମହିଳା ମାନଙ୍କୁ ମିଳିବ ବର୍ଷକୁ ବାର ହଜାର ଟଙ୍କା ରାଜ୍ୟ ବିଜେପିର ବଡ ଘୋଷଣା ସରକାରକୁ ଆସିଲେ ମହିଳା ମାନେ ପାଇବେ ମାସିକ ଏକ ହଜାର ଟଙ୍କା ସହାୟତା ଅର୍ଥାତ ବର୍ଷକୁ ବାର ହଜାର ଟଙ୍କା ତେବେ ବଡ଼ କଥା ହେଉଛି ଏହି ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାରକୁ ଆସିଥିଲା ବିଜେପି ତେବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲାଡ଼ଲି ବେହେନା ସ୍କିମ୍ କରିଥିଲେ ଯେଉଁଥିରେ ଗରିବ ଅସହାୟକ ଭିନ୍ନକ୍ଷମ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ବାରଶହ ପଚାଶ ଟଙ୍କା ଲେଖାଏଁ ଟଙ୍କା ଦେଉଥିଲେ অন্যপটে রাজ্যরে প্রায় পচাশ প্রত মহিলা ভোট অ্যাঁ কি রাজ্য বিজেপি রোট ব্যাঙ্ক বলে কুহযুচিত তবে আকু ভাঙ্গি বিজেপি এক গোটি চালনা করছে নম্বর তিন ওড়শা আসবে সোনিয়া ও রাহুল গান্ধী ନିର୍ବାଚନୀ ସଜବାଜ ଓଡ଼ିଶା ଆସିବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ କଂଗ୍ରେସ ପାଇଁ ଷ୍ଟାର୍ ପ୍ରଚାରକ ଭାବରେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘଲ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର କରୁଛନ୍ତି ମେ ପ୍ରଥମ ସପ୍ତାହରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଅନ୍ୟପଟେ କୋରାପୁଟ ଜୟପୁର ରାୟଗଡ଼ା ଏବଂ ଗୁଣୁପୁରରେ ମଧ୍ୟ ପ୍ରଚାର କରିବେ ଏ ନେଇ ସୂଚନା ଦେଇଛନ୍ତି କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ନମ୍ବର ଚାରି ଆସିଲା ବିଜେଡ଼ିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରି ନଅ ଜଣ ବିଧାନସଭା ପ୍ରାର୍ଥୀ ଓ ଜଣେ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି ତେବେ ଏଥିରେ ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନା ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନି ପାରାଦୀପ ପାଇଁ ଗୀତାଞ୍ଜଳି ରାଉତରାୟ ସମ୍ବଲପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ ରେଢାଖୋଲରେ ରୋହିତ ପୂଜାରୀ ତେଲକୋଇରେ ମାଧବ ସର୍ଦ୍ଦାର ତାଳଚେର ପାଇଁ ବ୍ରଜ ପ୍ରଧାନ ନର୍ଲା ପାଇଁ ମନୋରମା ମହାନ୍ତି ବାଲିଗୁଡ଼ା ପାଇଁ ଚକ୍ରମଣି କହର ବାଲେଶ୍ୱର ଲୋକସଭା ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହା ନମ୍ବର ପାଞ୍ଚ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ କରାଯିବ ଟ୍ରାଫିକ୍ ପୋଷ୍ଟ ଡହ ଡହ ଖରା ହେଉ କିମ୍ବା କାଳବୈଶାଖୀ ବର୍ଷା ଅଥବା ହାଡ଼ଭଙ୍ଗା ସ୍ଥିତ ସବୁବେଳେ ଟ୍ରାଫିକ୍ ପୋଲିସମାନେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଛିଡ଼ା ହୋଇଥାନ୍ତି ବିଶେଷ କରି ଚଉରାଳିଶ ଡିଗ୍ରୀ ଖରାରେ ଛିଡ଼ା ହେବା କେତେ କଷ୍ଟ ଆପଣମାନେ ଏହା ଜାଣିଥିବେ ତଥାପି ଟ୍ରାଫିକ କର୍ମଚାରୀମାନେ ରାଜଧାନୀର ବିଭିନ୍ନ ରାସ୍ତାରେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ତେବେ ଏହି ସମସ୍ୟାର ସମାଧାନ କରିବାକୁ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପଏଣ୍ଟରେ ନିର୍ମାଣ କରାଯିବ ସହାୟକ କେନ୍ଦ୍ର ଯେଉଁଠାରେ ଆରାମ କରିପାରିବେ ଟ୍ରାଫିକ୍ କର୍ମଚାରୀ ବର୍ତ୍ତମାନ ବାଣୀ ବିହାର ଏବଂ ଆଚାର୍ଯ୍ୟ ବିହାରରେ ପଟିଆ ଆଦି ଛକ ଗୁଡ଼ିକରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି ଆଗାମୀ ଦିନରେ ଷଡ଼ଚାଳିଶଟି ଗୁରୁତ୍ୱପୂର୍ଣ୍ଣ ଛକରେ ନିର୍ମାଣ କରାଯିବ ଏଭଳି ପୋଷ୍ଟ ଏ ନେଇ ବି ଡିଏ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି ନମ୍ବର ଛଅ ଗରିବ ମହିଳା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଆଠ ହଜାର ପାଞ୍ଚଶହ ଟଙ୍କା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଦିନ କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜଣେ ମହିଳାମାନଙ୍କ ଆକାଉଣ୍ଟକୁ ଏକ ଲକ୍ଷ ଟଙ୍କା ପଠାଯିବ ଯାହାକି ପ୍ରତି ମାସରେ ଆଠ ହଜାର ପାଞ୍ଚଶହ ଟଙ୍କା ହିସାବରେ ବ୍ୟାଙ୍କ ଖାତାକୁ ପଠାଇବ କଂଗ୍ରେସ ଯଦି ସରକାର ଗଠନ କରୁଛି ରାହୁଲ ଗାନ୍ଧୀ ରାଜସ୍ଥାନରେ ଏକ ରାଲିରେ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି ମହିଳାମାନଙ୍କ ଆକାଉଣ୍ଟକୁ ଆଠ ହଜାର ପାଞ୍ଚଶହ ଟଙ୍କା ଆସିବ ଗୋଟିଏ ଝଟକାରେ ଆମେ ଭାରତର ଦରିଦ୍ର ଦୂର କରିବୁ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ବିଜେପିକୁ ଟାର୍ଗେଟ କରି ଦେଶରେ କୃଷକମାନେ ଦୀର୍ଘ ଦିନ ଧରି ଫସଲ ପାଇଁ ଏମ୍ଏସ୍ପି ଦାବି କରୁଛନ୍ତି କିନ୍ତୁ ସରକାର ଏଥିରେ କାନ ଗୋଚର କରୁନାହାନ୍ତି ନମ୍ବର ସାତ ଲେଖାଶ୍ରୀଙ୍କୁ ବିଜେଡ଼ିର ବଡ଼ ଉପହାର ନିକଟରେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ବଡ଼ ଭରସା କରିଛି ବିଜେଡ଼ି ଦଳ ଛାଡ଼ିବାର କିଛି ଦିନ ଭିତରେ ତାଙ୍କୁ ବିଜେଡ଼ି ବାଲେଶ୍ୱର ଲୋକସଭା ଟିକେଟ ଦେଇଛି ତେବେ କୋଡ଼ିଏ ସାଂସଦଙ୍କ ପାଇଁ ଟିକେଟ୍ ଘୋଷଣା କରାଯାଇଥିବା ବେଳେ କେବଳ ବାଲେଶ୍ୱର ପ୍ରାର୍ଥୀ ଘୋଷଣା ବାକି ଥିଲା ଗତକାଲି ବିଜେଡ଼ି ସୁପ୍ରିମୋ ଏହାକୁ ମଧ୍ୟ ଘୋଷଣା କରିଛନ୍ତି ବାଲେଶ୍ୱରରେ ବିଜେଡ଼ିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ଅନ୍ୟପଟେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଟିକେଟ୍ ମିଳିଛି ପ୍ରତାପ ଷଡ଼ଙ୍ଗୀ ଏହି ଆସନରୁ ଦୁଇହଜାର ଉଣେଇଶ ଲୋକସଭା ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାଙ୍କୁ ବାର ହଜାର ଭୋଟରେ ପରାଜିତ କରିଥିଲେ ନମ୍ବର ଆଠ ଆଜିଠାରୁ ବଢ଼ିବ ପୁଣି ତାପମାତ୍ରା ରାଜ୍ୟରେ ପୁଣି ଫେରିବ ତାତି ଆଜିଠାରୁ ପରବର୍ତ୍ତୀ ଚାରିଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ଏ ନେଇ ଆକଳନ କରିଛି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚବିଶ ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ହେବ କିନ୍ତୁ ରାଜ୍ୟରେ ଆଜିଠାରୁ ତାପମାତ୍ରା ବଢ଼ିବା ସହିତ ପ୍ରାୟ ଛଅରୁ ଆଠ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ସତର ଓ ଅଠର ତାରିଖ ବେଳକୁ ତାତି ପିକ୍ଅପ୍ରେ ପହଞ୍ଚିବ ଚଉଦ ଓ ପନ୍ଦର ତାରିଖରେ ହେଭି ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ନମ୍ବର ନଅ ସମ୍ପ୍ରସାରିତ ହେବ ଭୁବନେଶ୍ୱର ବସ୍ଷ୍ଟାଣ୍ଡ ଭୁବନେଶ୍ୱର ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ୍ ନବକଳବର ଚର୍ଚ୍ଚାରେ ଥିବାବେଳେ ଏବେ ଏହାକୁ ସମ୍ପ୍ରସାରଣ ମଧ୍ୟ କରାଯିବ ବି ଡିଏ ଏ ନେଇ ନିଷ୍ପତ୍ତି ନେଇଛି বরমুন্ডা বসষ্টাণ্ড ভিতরে থিবা থাক ঘরই ওয়ার্কশপ ওয়ার্কসপ জমি এধিগ্রহণ করা যার পরিমাণ তিন দশমিক পাঁচ একর বলে বিডিএ পক্ষ সূচনা দিয়ে যাই তবে এখানে সম্প্রসারণ করা সহিত জমি উপরে পুরোনা নির্মাণ কু ভাঙ্গি দিয়া যাব এই স্থানক মুখ্যত প্কিং উদ্দেশ্যে ব্যবহার করা প্রায় তিনশ বস রা ভি সুবিধা এঠারে এখানে আউ আনি কঞ্চা কঞ্চা পর ব্যবসায়ী মহাসংঘ ও বিএমসি ଭିତରେ ପୁଣି ଥରେ ବିବାଦ ତେଜିଛି ପରିବା ଗାଡ଼ି ଯିବା ଆସିବା ରାସ୍ତାକୁ ମାଡ଼ି ବେଆଇନ ପ୍ଲାଷ୍ଟିକ୍ ଦୋକାନ ଖୋଲିବାରୁ ଏଭଳି ପରିସ୍ଥିତି ଉପୁଜିଛି ସଂଘ କହିଛି ରାସ୍ତାକୁ ମାଡ଼ି ଦୋକାନ ହୋଇଥିବାରୁ ଭିତରେ ଗାଡ଼ି ପ୍ରବେଶ କରିପାରୁନାହିଁ ଯଦି ଦୁଇ ଦିନ ଭିତରେ ବିଏମ୍ସି ଏହାର ସମାଧାନ ନ କରେ ତେବେ ଆନ୍ଦୋଳନକୁ ଓହ୍ଲାଇବେ ପରିବା ବ୍ୟବସାୟୀ ସଂଘ ଫଳରେ ପୁରା ଭୁବନେଶ୍ୱରରେ କଞ୍ଚା ପରିବା ବିକ୍ରି ଠପ୍ ହେବାର ଆଶଙ୍କା ରହିଛି ଦୈନିକ ଶହ ଶହ ଟ୍ରକ୍ ପରିବା ଏକ ନମ୍ବର ହାଟକୁ ଆସୁଛି ତେବେ ହାଟ ଭିତରକୁ ଯିବାକୁ ଏକ କ୍ୟାପିଟାଲ ଥାନା ଗଳି ଦେଇ ଗୋଟିଏ ମାତ୍ର ବାଟ ରହିଛି ତେବେ ଏହାକୁ କିଛି ମୁଷ୍ଟିମୟ ଲୋକ ରାସ୍ତାକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି ଯଦି ଦୁଇ ଦିନ ଭିତରେ ଏହି ସମସ୍ୟାର ସମାଧାନ ନ କରାଯାଏ ତେବେ ଆନ୍ଦୋଳନକୁ ଓହ୍ଲାଇବେ ପରିବା ବ୍ୟବସାୟୀ ସଂଘ ନମ୍ବର ଏଗାର ସ୍ୱାମୀଙ୍କ ଟିକେଟ କଟିଲା ସ୍ତ୍ରୀଙ୍କୁ ମିଳିଲା ପାରାଦୀପ ରାଜନୀତିରେ ନୂଆ ଚାଲ୍ ଖେଳିଛି ବିଜେଡ଼ି ସ୍ୱାମୀଙ୍କ ବଦଳରେ ଏଠାରେ ସ୍ତ୍ରୀଙ୍କୁ ବିଜେଡ଼ି ଟିକେଟ୍ ଦେଇଛି ସମ୍ବିତ ରାଉତରାୟଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ବିଜେଡ଼ି ପାରାଦୀପ ବିଧାନସଭା ଟିକେଟ ଦେଇଛି ତେବେ ଏହି ଆସନରୁ ବିଜେଡ଼ି ଲଗାତାର ବିଜୟୀ ହୋଇ ଆସୁଥିବା ବେଳେ ପ୍ରାର୍ଥୀ ପରିବର୍ତ୍ତନ କରି ବିଜେଡ଼ି କ'ଣ ନୂଆ ଚାଲ୍ ଖେଳିବାକୁ ଚାହୁଁଛି ଏହା ଦେଖିବା ବାକି ରହିଲା ପାରାଦୀପ ଆସନ ସବୁବେଳେ ବିଜେଡ଼ିର ଗଡ଼ ହୋଇ ଆସିଛି ନମ୍ବର ବାର ଏଣିକି ହ୍ୱାଟସଆପରେ କରିହେବ ବସ୍ ଟିକେଟ୍ ବୁକିଂ ଦିନକୁ ଦିନ ଟେକ୍ନୋଲୋଜିରେ ନୂଆ ଫିଚର ମଣିଷ ପାଇଁ ଅନେକ ସହାୟକ ହେଉଛି ବର୍ତ୍ତମାନ ଘରେ ବସି ଆପଣମାନେ ମଧ୍ୟ ବସ୍ ଟିକେଟ୍ ବୁକିଂ କରିପାରିବେ ଅତି ସହଜରେ ବର୍ତ୍ତମାନ ହ୍ଵାଟ୍ସଆପରେ ଆଉ ଏକ ସୁବିଧାଜନକ ଫିଚର୍ ଯୋଗ ହେବାକୁ ଯାଉଛି ଏଣିକି ହ୍ଵାଟ୍ସଆପ୍ ମାଧ୍ୟମରେ ବସ୍ ଟିକେଟ୍କୁ ମଧ୍ୟ ବୁକିଂ କରାଯିବ ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ଡି ଟି ସି ଦ୍ୱାରା ଜାରି କରାଯାଇଥିବା ଏକ ନିୟମରେ ଏଭଳି କୁହାଯାଇଛି ଏହି ସୁବିଧା ଅନ୍ତର୍ଗତ କେବଳ ଦିଲ୍ଲୀ ଡି ଟି ସି ବସ୍ରେ ବସୁଥିବା ଲୋକମାନେ ଉପକୃତ ହେବେ ହ୍ଵାଟ୍ସଆପ୍ ମାଧ୍ୟମରେ ଏଣିକି ବସ୍ ଟିକେଟ୍ ବୁକିଂ କରିପାରିବେ ନମ୍ବର ତେର ପଦ୍ମ ଧରିଲେ ଶତାଧିକ ଲୋକ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି ନିର୍ବାଚନ ତାତି ସେତେ ବଢ଼ୁଛି ଗୁରୁବାର ଦିନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭାଜପା ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ପ୍ରାୟ ଏକଶହରୁ ଅଧିକ ଲୋକମାନେ ବିଜେପିରେ ଯୋଗ ଦେଇଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ ଦୁଇଶହ ତେରଟି ବୁଥ ଥିବା ବେଳେ ପ୍ରତି ବୁଥରେ ଦଶ ଜଣ ସଦସ୍ୟ ରହିବେ ମହିଳା ଓ ଯୁବ ଭୋଟରଙ୍କ ପାଖକୁ ଯାଇ କେନ୍ଦ୍ର ସରକାରଙ୍କର ଯୋଜନା ପହଞ୍ଚାଇବାକୁ କୁହାଯାଇଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନମ୍ବର ଚଉଦ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରାଗଲା ବିଧାୟକ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ସଭ୍ୟପଦ ରଦ୍ଦ ହୋଇଛି ସେହିପରି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କର ମଧ୍ୟ ସଭ୍ୟପଦ ରଦ୍ଦ କରାଯାଇଛି ସଭ୍ୟ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ତେବେ କାହିଁକି ସଭ୍ୟ ପଦ ରଦ୍ଦ କରାଯାଇଛି ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି ନମ୍ବର ପନ୍ଦର ବ୍ରହ୍ମପୁର ବିଜେଡ଼ି ସାଂସଦ ଚନ୍ଦ୍ରଶେଖର ସାହୁ ଅସୁସ୍ଥ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡ୍ୟାନ୍ ସମ୍ବିତ ପାତ୍ର ଓ ସାଂସଦ ମାନସ ମଙ୍ଗରାଜ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଆସନ୍ତା ଦୁଇ ଦିନ ମଧ୍ୟରେ ସେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ମାନସ ମଙ୍ଗରାଜ ଏ ନେଇ ସୂଚନା ଦେବେ ବୋଲି କହିଛନ୍ତି ନମ୍ବର ଷୋହଳ ପାନମସଲା ଓ ଗୁଟକା ବ୍ୟବସାୟୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି ସରକାର ପାନମସଲା ଗୁଟକା ଏବଂ ଏଭଳି ତମ୍ଭାକକୁ ଉତ୍ପାଦନକାରୀଙ୍କୁ ପଞ୍ଜିକରଣ ଏବଂ ମାସିକ ରିଟର୍ଣ୍ଣ ଦାଖଲ କରିବାକୁ ଶେଷ ତାରିଖକୁ ବୃଦ୍ଧି କରିଛନ୍ତି ସମୟ ସୀମାକୁ ପନ୍ଦର ମେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ଏପ୍ରିଲ ଏକ ତାରିଖରେ ଜିଏସ୍ଟି ପଞ୍ଜିକରଣ ପାଇଁ ଶେଷ ତାରିଖ ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି ନମ୍ବର ସତର ଭାରତରେ ବୃଦ୍ଧି ପାଉଛି କଂକ୍ରିଟ୍ ଜଙ୍ଗଲ ଗତ ସତର ବର୍ଷ ମଧ୍ୟରେ ଭାରତରେ କଂକ୍ରିଟ୍ ଜଙ୍ଗଲ ପରିବେଶ ବୃଦ୍ଧି ପାଇଛି ଦୁଇ ହଜାର ପାଞ୍ଚରୁ ଦୁଇ ହଜାର ତେଇଶ ମଧ୍ୟରେ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ଅଞ୍ଚଳ ପଚିଶ ଲକ୍ଷ ହେକ୍ଟରକୁ ବଢ଼ିଯାଇଛି ତେବେ ଏନେଇ ଏକ ରିପୋର୍ଟ ଏନ୍ ଆର୍ଏସ୍ସି ପକ୍ଷରୁ ଜାରି କରାଯାଇଛି ଲ୍ୟାଣ୍ଡ କଭର କ୍ଷେତ୍ରରେ ପାଖାପାଖି ଦୁଇ ଦଶମିକ ଚାରି ପ୍ରତିଶତ ବୃଦ୍ଧି ଘଟିଛି ଦେଶରେ ଏହି ନିର୍ମାଣ ଅଞ୍ଚଳରେ କେବଳ କୋଠା ନୁହେଁ ରାସ୍ତା ସଡ଼କ ଆଦି ମଧ୍ୟ ସାମିଲ ରହିଛି ନମ୍ବର ଅଠର ଇସ୍ରାଏଲ ଯିବେ ଛଅ ହଜାର ଭାରତୀୟ ଚଳିତ ବର୍ଷ ଏପ୍ରିଲରୁ ମେ ମାସ ମଧ୍ୟରେ ଭାରତରୁ ପ୍ରାୟ ଛଅ ହଜାର ଶ୍ରମିକ ଇସ୍ରାଏଲ ଯିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି ଅକ୍ଟୋବର ଦୁଇହଜାର ତେଇଶରୁ ଗାଜା ଉପରେ ଇସ୍ରାଏଲ୍ର ଆକ୍ରମଣ ଯୋଗୁଁ ଇସ୍ରାଏଲ୍ରେ ଶ୍ରମିକ ଅଭାବ ଦେଖାଦେଇଛି ଏହାକୁ ପୂରଣ କରିବାକୁ ଏବେ ଭାରତରୁ ଶ୍ରମିକ ପଠାଯିବ ଇସ୍ରାଏଲ ନମ୍ବର ଉଣେଇଶ ଗରିବ ଲୋକମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ ଅଭାବୀ ଗରିବ ଲୋକମାନଙ୍କ ପାଇଁ ଏକ କୋଟି ଘର ନିର୍ମାଣ କରାଯିବ ଏହି ଯୋଜନା ଅଧୀନରେ ସରକାର ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କୁ ଘର କିଣିବା ପାଇଁ ମଧ୍ୟ ସବସିଡ଼ି ଦେବେ ଆର୍ଥିକ ସହାୟତା ପରିମାଣ ବୃଦ୍ଧି ପାଇଁ ସରକାର ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ ଏକ ଲକ୍ଷ କୋଡ଼ିଏ ହଜାର ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚର ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏକ ଲକ୍ଷ ତିରିଶ ହଜାର ଟଙ୍କା ଆର୍ଥିକ ସହାୟତା ଦେବେ ଘର କରିବାକୁ ଦୁଇହଜାର ପଚିଶ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ ନମ୍ବର କୋଡ଼ିଏ ଭାଇରାଲ୍ ହେପାଟାଇଟିସ୍କୁ ନେଇ ହୁର ଚେତାବନୀ ଭାଇରାଲ୍ ହେପାଟାଇଟିସ୍ ରୋଗ ଦିନକୁ ଦିନ ଘାତକ ହେବାରେ ଲାଗିଛି ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଦ୍ୟତମ ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିଛି ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଜାରି କରିଛି ଏହି ସଂକ୍ରମକ ରୋଗ ବିଶ୍ୱରେ ଏବେ ତିନିହଜାର ପାଞ୍ଚଶହ ଲୋକଙ୍କର ଜୀବନ ନେଇଛି ତେବେ ବର୍ତ୍ତମାନ ବିଶ୍ୱରେ ଶହେ ସତାଅଶୀ ଦେଶକୁ ନେଇ କରାଯାଇଥିବା ସର୍ଭେରୁ ଏ ନେଇ ସୂଚନା ମିଳିଛି ରିପୋର୍ଟ ଅନୁସାରେ ତେୟାଅଶୀ ପ୍ରତିଶତ ମୃତ୍ୟୁ ହେପାଟାଇଟିସ୍ ବି ଦ୍ଵାରା ହେଉଛି ବୋଲି ଜଣାପଡ଼ିଛି ନମ୍ବର ଏକୋଇଶ ହ୍ଵାଟ୍ସଆପ୍ ଆଣୁଛି ନୂଆ ଫିଚର୍ ହ୍ୱାଟ୍ସଆପ୍ ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ତେବେ କମ୍ପାନୀ ଏବେ ୟୁଜର୍ସ ମାନଙ୍କ ପାଇଁ ନୂଆ ଫିଚର୍ ଯୋଡ଼ିବାକୁ ଯାଉଛି ବର୍ତ୍ତମାନ ହ୍ୱାଟ୍ସଆପ୍ ଅନ୍ୟ ଏକ ଫିଚର୍ ଉପରେ ମଧ୍ୟ କାମ କରୁଥିବା ଜଣାପଡ଼ିଛି ଯାହା ୟୁଜର୍ସ ମାନଙ୍କ ପାଇଁ ଡକ୍ୟୁମେଣ୍ଟ ସେୟାର କରିବାରେ ସହଜ ହେବ ଡବ୍ଲୁଏ ବିଟା ଭର୍ଜନ ପକ୍ଷରୁ ଏ ନେଇ ଏକ ହ୍ଵାଟ୍ସଆପ୍ ପାଇଁ ନୂଆ ସୂଚନା ଜାରି କରାଯାଇଛି ନୂତନ ଫିଚର୍ ପରୀକ୍ଷା କରାଯାଉଛି ରିପୋର୍ଟ ଅନୁସାରେ ଏହି ମେସେଜିଂ ଆପ୍ ଏକ ଡକ୍ୟୁମେଣ୍ଟ ଡାଉନଲୋଡ଼୍ କରିବାକୁ ନୂଆ ଫିଚର୍ ଆଣିବାକୁ ଯାଉଛି ନମ୍ବର ବାଇଶ ପୁଣି ଦୁଇ ଭାଗ ହୋଇଯିବ ପାକିସ୍ତାନ କହିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପାକିସ୍ତାନ ଲାଗି ଏବେ ସମସ୍ୟା ପରେ ସମସ୍ୟା ବଢ଼ି ଚାଲିଛି ତେବେ ଏବେ ପରିସ୍ଥିତି ଏଭଳି ହୋଇଛି ଯେ ଉଣେଇଶହ ଏକସ୍ତୋରିରେ ପାକିସ୍ତାନରେ ଯାହା ଘଟିଥିଲା ତାହା ପୁଣି ପୁନରାବୃତ୍ତି ହେବ ଏହି ସମୟରେ ଭାରତ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲା ପୁଣି ସେହିପରି କିଛି ଦେଶକୁ ଏବେ ଭାରତ ଦୁଇ ଭାଗ କରିବାକୁ ଯାଉଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍